ଆଜି ସାଙ୍ଗମାନେ ଆମେ ଆଜି ଗୋଟେ ନୂଆ ଜାଗା ଯାଉଛୁ, ଯେଉଁଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଆମ ବୁର୍ଲଗଡ଼ଠୁ ପାଖାପାଖି 25 କିଲୋମିଟର ପାଖାପାଖି ବୋଧେ ହେଇଯିବ ସେ ଜାଗା, ଯେଉଁଟାକି ଆମର ଅଛି କହୁଛନ୍ତି ବିଜୁପୁରର ସାଇ ମନ୍ଦିର। ତ ବଢ଼ିଆ ମନ୍ଦିରଟା, ଭଲ ଡେକୋରେଟ୍ ଅଛି ବୋଲି ବି ଆମେ ଶୁଣୁଥିଲୁ, ବଢ଼ିଆ ଲାଗୁଛି ପ୍ଲେସ୍ଟା। ତ ସାଇ ମନ୍ଦିର ପୁଣି ଭଲ ଲାଗୁଥିବ ଆପଣ, ସେଥିପାଇଁ ଆମେ ଭାବିଲୁ ଯେ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆମେ ମାନେ ଫାର୍ଷ୍ଟ ଟାଇମ୍ ଯାଉଛୁ ଦେଖିବାକୁ, ଆପଣମାନଙ୍କୁ ଦେଖାଉଛୁ। ଆମେ ଆସି ପହଞ୍ଚିଗଲୁଣି ଏଟା ପାଖାପାଖି ସୁନାଖଳା, ଆମେ ଆସିକି ପହଞ୍ଚିଗଲୁଣି। ଆମେ ଟିକେ ରାସ୍ତାରେ ରହିଯାଇଛୁ, ଟିକେ ଗୋଟେ ଜାଗାରେ ଟିକେ ପେଟ୍ରୋଲ ଟିକେ ପକେଇବା ପାଇଁ ରହିଯାଇଛୁ। ସେଠି ସିପୁ ବର୍ଷପଟ ତ ଦେଖିପାରୁଛୁ, ସିପୁ ପେଟ୍ରୋଲ ପକାଉଛି। ଜଷ୍ଟ ପେଟ୍ରୋଲ ପକେଇକି ତାପରେ ଆମେ ପୁଣି ବାହାରି ପଡ଼ିବୁ ଆମର ମାନେ ଯେଉଁଟା ମଞ୍ଜିଲ ଯେଉଁଟା ଆମର, ସେ ଜାଗାକୁ ବାହାରି ପଡ଼ିବୁ। ଆପଣମାନେ ଦେଖିବା ଗୋଟେ ବଢ଼ିଆ ସୁନ୍ଦର ଜାଗା, ଯେଉଁଟାକି ଆପଣମାନେ ବି ମାନେ ଉପଭୋଗ କରିବେ ଭିଡ଼ିଓଟାକୁ ଦେଖିକିରି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମାନେ ଯେଉଁ ଭିଡ଼ିଓଟା ଆମେ ଦେଖିବାକୁ ଯାଉଛୁ ସେଇଟା ବି ଆପଣମାନଙ୍କୁ ବଢ଼ିଆ ଲାଗିବ, ଆଉ ବଢ଼ିଆ ଆପଣମାନେ ମାନେ ସେ ଭିଡ଼ିଓକୁ ଦେଖିକିରି ଆପଣମାନେ ବି ବହୁତ ବଢ଼ିଆ କମେଣ୍ଟ ଦେବେ ମୋତେ ଯାହା ଆଶା ଲାଗୁଛି। ଆପଣମାନଙ୍କୁ ଦେଖେଇବୁ, ଆପଣମାନଙ୍କୁ ରାସ୍ତା ବି ଦେଖେଇବୁ। ସିପୁ ଆସିଗଲାଣି, ଆଉ ସେ ହର୍ନ ମାରିସାରିଲାଣି ମୋତେ। ଆମେ ଆସିକି ଏବେ ସୁନାଖଳା ମାର୍କେଟ ଏବେ ହେଇଗଲୁ। ସୁନାଖଳା ମାର୍କେଟରୁ NH57 ମୁଁ କହୁଥିଲି, ଏଇଠୁ ଆମେ ଲେଫ୍ଟ ଟର୍ନ ନେବା, ଯେଉଁଟାକି ଲେଫ୍ଟ ଟର୍ନ ନେଲେ ଆମେ ବାଙ୍କୋଇ ରାସ୍ତା ରହିଛି, ବାଙ୍କୋଇ ରାସ୍ତାରୁ ଆମେ ଯିବା ସେଠୁ ସାଗୁରୁଗାଁ ଯିବା। ସାଗୁରୁଗାଁରୁ ପୁଣି ବାଟରେ ଆହୁରି ରାସ୍ତା ଅଛି, ଆମେ ତାକୁ ସବୁ କରିବୁ। ତାପରେ ଯାଇକି ପଡ଼ିବ ଆମର ଇଏ ଭାବୁରାମ ବିଜୁପୁର ମନ୍ଦିର। ଆରେ ପାଣି ପୁରା ହେଇଯାଇଛି, ପୁରା କାଦୁଅ ହେଇଯାଇଛି, ପୁରା ରାସ୍ତାରେ ପୁରା ବର୍ଷା ହେଇଯିବାକୁ ପୁରା କାଦୁଅ ଧରି ରାସ୍ତା କାମ ବି ଚାଲିଛି, ରୋଡ଼ କାମ ଚାଲିଛି ନା। ତ ସାଙ୍ଗମାନେ ଆମେ ଏଇଠୁ ପୁରା ବାଙ୍କୋଇଠୁ ଗୋଟେ ପୁଣି ଲେଫ୍ଟ ଟର୍ନ ନେଲେ ଗୋଟେ, ଆମେ ଲେଫ୍ଟ ଟର୍ନ ନେବା ଦ୍ୱାରା ଆମେ ଯିବା ସାଗୁରୁଗାଁ। ସାଗୁରୁଗାଁଠୁ ପୁଣି ଆମେ ତାପରେ ମୁଁ ଆପଣଙ୍କୁ କହିଦେବି କେଉଁ ଜାଗା କେଉଁ ଜାଗା ଆମେ ଯିବା। ତାପରେ ପୁରା ଡଷ୍ଟ, ପୁରା ରାସ୍ତା ଏତେ ବେକାର ହେଇଯାଉଛି ନା, ପୁରା ବେକାର ରାସ୍ତା, ପୁରା ଡଷ୍ଟ ଡଷ୍ଟ ବହୁତ ହଉଛି। ଆରେ ନା ନା ନା, ଫିର୍ ବି ୟାକୁ ମାନେ ଇଏ କରିବା ଦରକାର, ମାନେ ଟିକେ କେୟାରଫୁଲ ମାନେ ତାକୁ ଟିକେ କେୟାର ନେବା ଦରକାର ରାସ୍ତାର, ମାନେ ପୁରା ବହୁତ ଧଜିଆ ଉଡ଼ି ଯାଇଛି ପୁରା ରାସ୍ତାର। ହଁ ନା, କିନ୍ତୁ ବହୁତ ଅସୁବିଧା ହେଇଛି ଏଇ ଜାଗାଟା, କିନ୍ତୁ ମାନେ ମାନେ ଟିକେ କେୟାର ନେବା କଥା ରାସ୍ତା ପୁରା ଟିକେ ଗୋଳାପୁର ଗୋଳା ପୋଖରୀ ନା ଗୋଳା ପୋଖରୀ କହନ୍ତି ନା ନା, ଏ ଗୋଳା ପୋଖରୀ ରାସ୍ତାରୁ ଆମେ ରାଇଟ୍ ଟର୍ନ ନେବା। ଏଇଟା ରାଇଟ୍ ଟର୍ନ ନେଇ ସାରିଲା ପରେ ପୁଣି ମାନେ ଆଉ ପାଖାପାଖି ଅଛି ବୋଧେ 2.5 କିଲୋମିଟର ପାଖାପାଖି ଆଉ ଥିବ, 2 କିଲୋମିଟର 2.5 କିଲୋମିଟର ପାଖାପାଖି ହେଲେ ଭାବପୁର ପାଇବା। ଭାବପୁର ପରେ ଆମର ହଁ ସେଠୁ ପାଖାପାଖି ଆହୁରି 3 କିଲୋମିଟର, ସେ ଭାବପୁର ଆଉ 3 କିଲୋମିଟର ପାଖାପାଖି ହେଇଗଲେ ମନ୍ଦିରଟା ଆମର ମାନେ ମାନେ ପାଖେଇ ଆସିବ ମନ୍ଦିରରୁ ଆମେ ଯେଉଁଟା ଯାଉଛୁ ଯେଉଁ ଜାଗାକୁ ନାଇଁ। ତ ଚାଲ ଦେଖିବା କେତେ ଆଡ଼େ ଅଛି। ହଁ ପୁଣି ଆସି ପହଞ୍ଚିଗଲୁଣି, ଏବେ ଆସିକି ଆମେ ଭାବପୁର ମାର୍କେଟ ଉପରେ ପହଞ୍ଚିଗଲୁଣି। ଆଉ ଦେଖନ୍ତୁ ଏଇଟା ପୁରା ବଡ଼ ମାର୍କେଟଟେ, ପୁରା ଦୋକାନ ବଜାର ବି ଆଜି ପୁରା ଖୋଲା ଅଛି। ଆମେ ସିଧା ଯିବା ନା, ତ ଆମେ ଆଜି ପୁରା ସିଧା ଯିବା, ମାନେ ଆପଣ ଯଦି ଆସିବେ ବି ପୁରା ସିଧା ହିଁ ଯିବେ, ତ ଲେଫ୍ଟ ରାଇଟ୍ ଟର୍ନ ବି କିଛି ନେବେନି। ଏଇଟା ବୋଧେ ମୋତେ ଲାଗୁଛି ବଡ଼ ମାର୍କେଟ ଟିକେ ନା, ଏଇଟା ଟିକେ ବଡ଼ ମାର୍କେଟ ଟିକେ। ଆଉ ଲେଫ୍ଟରୁ ଗଲେ ଯାଇକି ଯୋଉ ଖଣ୍ଡପଡ଼ା, ହଁ ଖଣ୍ଡପଡ଼ାରେ ଉଠିବା ଲେଫ୍ଟରୁ ଗଲେ, ଏପଟେ ରାଇଟ୍ କି ଗଲେ ବେଗୁନିଆ ପିଚୁକୁଳି, ଯାଇକି ଏପଟେ ଆମର ସେଇ ରାସ୍ତାରେ ଯାଇକି ବାହାରିବ ନା। ମୁଁ ବିଜୁପୁର ମାର୍କେଟ ଉପରେ ଆସି ପହଞ୍ଚି ଗଲୁଣି, ପୁଣି ଏଠୁ ଆମେ ଲେଫ୍ଟ ଟର୍ନ ଆଜି ଖାଲି ଅଛି ନା, ଆଜି ଲେଫ୍ଟ ଟର୍ନ ନେଲା ପରେ ପୁଣି ଆମର ପହଞ୍ଚିଯିବା ଏଇଠି ଆମର ମନ୍ଦିରଟି ପହଞ୍ଚିବା ପାଖାପାଖି ହେଇଗଲୁଣି, ବାସ୍ ଆଉ 500 ମିଟର ପାଖାପାଖି ଅଛି ବୋଧେ, ହବନି ନାଇଁ ପୁରା ଆଗଟା। ହଉ ଆପଣମାନେ ଦେଖିପାରୁଛ ଦୂରରୁ ବି ତାକୁ, କେଉଁଭଳିଆ ମନ୍ଦିରଟା ବି ଦେଖାଯାଉଛି। ଏ ଯେଉଁ ଗେଟ୍ଟା କାହିଁଛି ଏଇ ଗେଟ୍ଟା, ଏଇଟା ଗୋଟେ ଉପରକୁ ଏଇଟା ଗୋଟେ ଆମର ସ୍ୱର୍ଗ ଦ୍ୱାରା ବି ଗୋଟେ ଅଛି ନା, ପୁରା ଚାଲିଛି ଏଇଟା ମନ୍ଦିର। ପୁରା ଆମେ ମାନେ ଗୋଟେ ଆଜି ପୁରା ବେକାର ହେଇଗଲା, କାରଣ ଆମେ ଆସିକି ପୁରା ପହଞ୍ଚିଲା ବେଳକୁ ମନ୍ଦିରଟା ପୁରା ପୂଜକତା ଅଧଘଣ୍ଟା ଆଗରୁ ପୁରା ବନ୍ଦ କରିସାରିଲେଣି, ଦେଖୁଥିବେ ପୁରା ମନ୍ଦିର ବି ପୁରା ବନ୍ଦ ଅଛି। ଆମେ ତ ଗୋଟେ ଅଡ୍ ଟାଇମ୍ରେ ପଳେଇ ଆସିଲୁ, କିନ୍ତୁ ଆଗରୁ ଟିକେ ଆସିବାର ଥିଲା, ବାଟରେ ଟିକେ ଲେଟ୍ ହେଇଗଲା ଆମର। ଓ
ବହୁତ ସମୟ ୱେଟ୍ କଲା ପରେ ଭାଇ ମାନେ ଆଜି ଆମେ ପୁରା ଅପେକ୍ଷା କଲୁ ଏତେ ସମୟ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଅପେକ୍ଷା କଲୁ ପୁରା ପାଖରେ ବୁଲିଲୁ ଏଭଳିଆ ଜିନିଷ ହେଲା ପରେ ଯାଇକି ଆମେ ଆଜି ପୁରା ଭାଇନା ତାପରେ ଆସି ମନ୍ଦିର ଖୋଲିଲେଣି ପାଖାପାଖି ଟାଇମ୍ ବି ହେଇଗଲାଣି 4:30 ମୁଁ କହୁଥିଲି ସେତେବେଳେ ପାଖାପାଖି ସେଇ ଟାଇମ୍ ହେଇଗଲାଣି ଆସିକି ଏତେ ସମୟ ୱେଟ୍ କଲା ପରେ ଯାଇକି ମନ୍ଦିର ଖୋଲା ହେଲା ମନ୍ଦିର ଆମେ ଯାଇକରି ତାପରେ ଆପଣଙ୍କୁ ଆମେ ଦେଖେଇପାରିବୁ ଯେ ଶିରିଡ଼ି ସାଇଙ୍କର ମନ୍ଦିର ଯେଉଁ ଭିତରେ କ'ଣ ବଢ଼ିଆ ମାନେ ଅଛି ଏତେ ଲୋକ ତ କହୁଛନ୍ତି ପୁରା ବଢ଼ିଆ ଜାଗା ଆପଣମାନେ ଦେଖିପାରୁଥିବେ ବାହାରୁ କେତେ ସୁନ୍ଦର ଦେଖାଯାଉଛି ମୁଁ ଆପଣ ଆରେ ପୁରା ସେ ପୁଅ ଆଗରେ ପଳେଇଲୁ ଆଉ ସମସ୍ତେ ଆଗରେ ଅଛନ୍ତି ମୁଁ ଟିକେ ପଛରେ ଯାଉଛି ଆଉ ପୁରା ଦେଖୁଥିବ କେତେ ବଢ଼ିଆ ଲୁକ୍ ଅଛି ପୁରା ଆଉ କେତେ ମାନେ ଏଇଟା ସବୁ କାଠରେ କାମ ହେଇଛି ନା ସିପୁ କେତେ ଦେଖନ୍ତୁ ପୁରା ତା'ର କାଠରେ ସବୁ କାମ ହେଇଛି ପୁରା ଏସବୁ ଲେଖା ହେଇଛି ଆଉ କେତେ ମାନେ ବଢ଼ିଆ ଲାଗୁଛି ଦେଖନ୍ତୁ ପୁରା ମାନେ ସବୁ ମାନେ ଡେକୋରେଟ୍ ହେଇଛି ଆଉ ମାନେ ଏ ଜାଗାରେ ଯେଉଁ ଗଛପତ୍ର ଲାଗିଛି ପ୍ଲାଣ୍ଟେସନ୍ ହେଇକିରି ଏ ଜାଗାର ହେଇଛୁ ଏଣ୍ଟ୍ରାନ୍ସଟା ଦେଖନ୍ତୁ ଏଇଭଳିଆ ଅଛି ଆମେ ଯିବା ଏବେ ଭିତରକୁ ମନ୍ଦିରକୁ ଯିବା ଓମ୍ ସାଇ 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 ସାଇନାଥାଏ ନମଃ ତ ଆପଣମାନେ ଦେଖିପାରୁଥିବେ ସାଇବାବାଙ୍କର ଏଇ ଯେଉଁ ସୁନ୍ଦର ତାଙ୍କର ଯେଉଁ ମୂର୍ତ୍ତି ବସିଛି ସୁନ୍ଦର ଦୃଶ୍ୟ ଆଉ ଗୁଦୁଲ ବି ଏବେ ତାଙ୍କଠୁ ଆମର ଆଶୀର୍ବାଦ ନେଇସାରିଲାଣି ଠାକୁରଙ୍କଠୁ ତ ଆମେ ବି କିଛି ଠାକୁରଙ୍କୁ ନମସ୍କାର କରିସାରି ମୁଣ୍ଡିଆ ମାରିସାରିବା ତାପରେ ଯାଇକି ଆପଣମାନେ ଦେଖେଇବୁ ଆମେ ଟିକେ ଟିକେ ଅପେକ୍ଷା କରନ୍ତୁ ଆପଣମାନେ ଚାରିପଟ ଯାକ ପୁରା ଦେଖୁଛନ୍ତି ମାନେ କେଉଁ ଭଳିଆ ମାନେ ଏପଟେ ତ ମୋତେ ଲାଗୁଛି ଏଇଟା ନବଗ୍ରହ ମନ୍ଦିର ଗୋଟେ ଅଛି ଦ୍ୱାରକା ମାଇ ମନ୍ଦିର ଆମେ ସବୁ ତଳକୁ ଯାଇକି ପୁଣି ବୁଲେଇବୁ ଆପଣଙ୍କୁ ଦେଖେଇବି ଜାଗାର ସବୁ କିନ୍ତୁ ଚାରିପଟ ମୁଁ ଏଠି ପୁରା ବୁଲୁଛି ଏବେ ପୁରା ଆପଣମାନଙ୍କୁ ଦେଖେଇବି ଏଠି କେତେ କେତେ ବଢ଼ିଆରେ ସାଇବାବାଙ୍କର ଗୋଟେ ଚିତ୍ର ହେଇଛି ତ ବହୁତ ଜାଗା କିନ୍ତୁ ମାନେ ବହୁତ ବଢ଼ିଆ ଏଠି ଡେକୋରେସନ୍ ବଢ଼ିଆ ହେଇଛି କି ମନ୍ଦିରର ମାନେ ଗୋଟେ ପରିଷ୍କାର ପରିଚ୍ଛନ୍ନ ଯେଉଁଟା ବି ଆମର କୁହାଯାଉଛି ନିର୍ମଳ ପୁରା ଅଛି ଆଉ ଦେଖନ୍ତୁ ମାନେ ପୁରା କେତେ ଭଳିଆ ମାନେ ପୁରା ସଫା ପୁରା ଦେଖାଯାଉଛି ଆଉ ବହୁତ ମାନେ ମୋତେ ଏଇଟା ଭଲ ଲାଗୁଛି କି ଏ ଜାଗାରେ ମାନେ ବହୁତ ପ୍ଲାଣ୍ଟେସନ୍ କରାଯାଇଛି ସେ ପ୍ଲାଣ୍ଟେସନ୍ ରହିବା ଦ୍ୱାରା ହିଁ ଆମର ମାନେ ମାନେ ସବୁ ଜିମାଟା ଭରି ରହିଛି ଏଇପଟେ କିନ୍ତୁ ମୁଁ ଜାଣିପାରିବି ପ୍ଲାଣ୍ଟେସନ୍ ଏଇଭଳିଆ ସବୁ ଜାଗାରେ ଯଦି ମନ୍ଦିର କରାଯାଆନ୍ତା ତାହେଲେ ମାନେ ମୋତେ ଲାଗୁଛି ବଢ଼ିଆ ଲାଗନ୍ତା ସବୁ ଜାଗାର ନେଚର୍ଟା ବଢ଼ିଆ ଆସିଯାଆନ୍ତା ଆଉ ଏଇ ଜାଗାରେ ଦେଖନ୍ତୁ କେତେ ଭଳିଆ ସେପଟେ ଡଷ୍ଟବିନ୍ ପାଇଁ ତା'ର ବି ଅଲଗା ଜାଗା ଅଛି ଡଷ୍ଟବିନ୍ ପକେଇବା ପାଇଁ ଅଲଗା ଆଉ ଏପଟେ କିନ୍ତୁ ଦେଖନ୍ତୁ ଏଣ୍ଟ୍ରାନ୍ସରେ ଆସିଲା ବେଳେ ମୁଁ ଦେଖୁଥିଲି ଏଠି ଜାଗା ଦେଖନ୍ତୁ ପୁରା ତୁଳସୀ ବଣ ପୁରା ଭଳିଆ କରାଯାଇଛି ଆଉ କେଉଁ ଭଳିଆ ମାନେ ପୁରା ଲଗାଯାଇଛି ଏଠି ମାନେ ବ୍ରାହ୍ମଣ ମାନେ ଅଛନ୍ତି ପୂଜାପୂଜି କରୁଛନ୍ତି ଆଉ ମୋତେ ତ ଫାଷ୍ଟ ଭଲ ଲାଗିଲା କି ଏଇ ଯେଉଁ ହେଇଛି କାଠରେ ଯେଉଁ ଫ୍ରେମ୍ଟା କରାଯାଇଛି ଏଇ ଯେଉଁ ତକ ମୋତେ ଏଇଗୋଟା ବଢ଼ିଆ ବହୁତ ବଢ଼ିଆ ଲାଗୁଛି ଏଇଗୋଟାକ ଡେକୋରେସନ୍ ଯେଉଁ ମାତ୍ରାରେ କରାଯାଇଛି ବଢ଼ିଆ ଲାଗୁଛି ଆଉ ସେଠି ଯେଉଁ ବି ମାନେ ଗାଦିରେ ଯେଉଁ ବସିଛନ୍ତି ସେଇଟା ବି ତ ଆହୁରି ବହୁତ ବଢ଼ିଆ ଲାଗୁଛି ଆଉ ଭିତରେ ଲାଇଟିଂ ଫାଇଟିଂ ବି ବହୁତ ସିଷ୍ଟମ୍ ବି ହେଇଛି ସିପୁ ବି ମାନେ ନେଇସାରିଲେଣି ଠାକୁରଙ୍କୁ ମୁଣ୍ଡିଆ ମାରିସାରିଲେଣି ସେ ବି ମାଗିଛି କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋଥ୍ ହଉ ଆମେ ସେଇଭଳିଆ ମାଗୁଛୁ ଠାକୁରଙ୍କୁ ମାନେ ଆଶୀର୍ବାଦ ନେଉଛୁ ତ ପୁରା ଦେଖିପାରୁଥିବେ ମାନେ ଏଇ ମାନେ ନଜରଟା ବି ମାନେ ଆପଣଙ୍କର ଏଇ ଭିତରେ ଯେଉଁ ନଜର ଜାଣିଟା ଦେଖୁଛନ୍ତି ଏଇଟା ବି ବଢ଼ିଆ ଲାଗୁଛି କାରଣ ଏଇ ଜାଗାମାନଙ୍କର ଆପଣଙ୍କର ଆସିବା ଦରକାର କାରଣ ଏଇ ଜାଗା ଚାଲନ୍ତୁ ପୁରା ଆଉଥରେ ତଳ ଆଡ଼େ ବି ଯିବା ବହୁତ ଜିନିଷ ଅଛି ମୁଁ ଦେଖେଇବି ଆଉ ବହୁତ ବଢ଼ିଆ ଲାଗୁଛି କାରଣ ଆସିଛୁ ଏମିତି ଗୋଟେ ଜାଗାକୁ ମୋତେ ବହୁତ ମାନେ ଇଚ୍ଛା ହେଉଛି ପ୍ରାୟ ଏଠି ପୁରା ରହିବାକୁ ଇଚ୍ଛା ହେଉ କିନ୍ତୁ ବହୁତ ଲେଟ୍ ହେଇଗଲାଣି ଆମେ ତ ଲେଟ୍ରେ ସେ ମନ୍ଦିର ଆମେ ଖୋଲା ହେଲା ଡେରିରେ ଏଇଭଳିଆ ଜିନିଷ ତ ଏ ଭିତରେ ଏଇ ଜାଗାରେ ବହୁତ ଜିନିଷ ଅଛି ଠାକୁର ଫାକୁର ଅଛନ୍ତି ସମସ୍ତେ ଆଉ ବଢ଼ିଆ ଲାଗୁଛି ବି କିନ୍ତୁ ଜାଗାଟା ଆଉ ଏଇ ଜାଗାଟାକୁ ନିହାତି ଆସନ୍ତୁ ପୁରା ମୁଁ ତ କହୁଛି ଜାଗା ମାନେ ଗୋଟେ ବହୁତ ବଢ଼ିଆ ଫେମସ୍ ଜାଗା ଆଉ ଏଠି ଫଟୋ ପାଇଁ ବହୁତ ବଢ଼ିଆ ହେଇପାରିବ ସମସ୍ତେ ଯେଉଁମାନେ ଚାହୁଁଛନ୍ତି ବି ଫଟୋ ଲଭର ଯେଉଁମାନେ ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ହେବ ଆମେମାନେ ତ କିଛି କହୁଛି ବହୁତ ମାତ୍ରାରେ ଫଟୋ ଉଠେଇ ସାରିଲୁଣି ଆହୁରି ବି ଫଟୋ ଉଠେଇବୁ ଏଠି ଦେଖନ୍ତୁ ଦ୍ୱାରକା ମାଇ ମନ୍ଦିର ଗୋଟେ ଅଛି ଯେଉଁଟାକି ମାନେ ଆମ ଦ୍ୱାରକାର ବୋଧେ କିଛି ଅଛନ୍ତି ସେ ଭିତରେ ଆମେ ବି ଦେଖେଇବୁ ଆପଣଙ୍କୁ ଦେଖେଇବେ କ'ଣ କ'ଣ ଅଛନ୍ତି ସେ ଭିତରେ
ଦେଖନ୍ତୁ ପୁରା ଠାକୁରଙ୍କୁ ଏଠି ପୁରା ପୂଜା କରାଯାଉଛି, ଏଠି ମାନେ ଶିରିଡ଼ି ବାବାଙ୍କୁ ବି ପୂଜା କରାଯାଉଛି ଏଇଭଳିଆ ଭାବରେ ଅଛି। କିନ୍ତୁ ଏଠି ଗୋଟେ ନବଗ୍ରହ ମନ୍ଦିର ଅଛି, ନବଗ୍ରହ ମନ୍ଦିରରେ ବି 9ଟା ଗ୍ରହ ଯେଉଁ ଆମର ସବୁବେଳେ ଥାଆନ୍ତି, 9ଟା ଗ୍ରହଙ୍କୁ ହିଁ ପୂଜା କରାଯାଏ ନବଗ୍ରହ ମନ୍ଦିର। ଆମେ ତ ଜାଣିଛେ ନବଗ୍ରହ ମନ୍ଦିରରେ 9ଟା ଠାକୁରଙ୍କୁ ହିଁ ପୂଜା କରାଯାଏ। ଦେଖନ୍ତୁ ରବି, ଶନି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏଇଭଳିଆ ସବୁ ନବଗ୍ରହଙ୍କୁ ପୂଜା କରେ। ନବଗ୍ରହ ଶାନ୍ତି ହେଲେ ଯାଇକି ସମସ୍ତେ ଶାନ୍ତି ହୁଅନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ପ୍ରକାର ଫୁଲ ଗଛ ଲାଗିଛି, ଭେରାଇଟି ଲାଗିଛି। ଆପଣମାନେ ଆସନ୍ତୁ ଏ ଜାଗାକୁ ଥରେ, ଏ ଜାଗାର ମାନେ ଉପଭୋଗ କରନ୍ତୁ। ଆଉ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, କାରଣ ଏତେ ସମୟ ୱେଟିଂ କଲୁ, କାରଣ ଆମକୁ ସେଇଭଳିଆ ଜିନିଷଟା ଭଲ ଲାଗିଲା ବୋଲି ଆମେ ଏତେ ସମୟ ୱେଟିଂ କଲୁ। ନହେଲେ ଆମେ ବି ଭାବୁଥିଲୁ ବି ପଳେଇଯିବୁ, କାରଣ ମେଘ ବି ଉଠେଲାଣି, ବହୁତ ପ୍ରକାର ଅସୁବିଧା ଏବଂ ଆମକୁ ହେଇଥାନ୍ତା। କିନ୍ତୁ ଆମକୁ ସେଇ ଜାଗା, ଏଇ ଜାଗାଟା ଏତେ ମାତ୍ରାରେ ବହୁତ ବଢ଼ିଆ ଲାଗିଥିଲା, ସମସ୍ତେ କହିଲେ କି ନାଇଁ ଟିକେ ଆସିଛେ ଆଉ ଟିକେ ୱେଟ୍ କରିବା। ଆଉ ୱେଟ୍ କରିସାରିଲା ପରେ ଦେଖିଲୁ ଆମେ ଭାଇନା ଆସିଲେ, ଭାଇନା କବାଟ ଖୋଲି ମାନେ ଦ୍ୱାରଟା ଖୋଲିଲା ଦ୍ୱାରା ଆମେ ସବୁ ଏଣ୍ଟ୍ରି କଲୁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଏ ଜାଗାକୁ ଆସନ୍ତୁ ଆଉ ଏହାର ଭ୍ୟୁଟା ନିଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବୁଲିବାକୁ ଆସନ୍ତୁ ଏ ଜାଗାଟା। ଆମେମାନେ ଆସିଲୁ ବହୁତ ଦିନ ପରେ ଏଇ ଜାଗାକୁ, ତ ଆମେ ବହୁତ ଦିନ ହେଲା ଭିଡ଼ିଓ ପକେଇ ପାରିନଥିଲୁ। ମୋତେ ଲାଗୁଛି ଏବେ ବି ଆଗକୁ ଟିକେ ଅସୁବିଧା ହେବ, କାରଣ ଆମର ଏକ୍ଜାମ୍ ପୁରା ପାଖେଇ ଆସିଲାଣି। 9th ଷ୍ଟାର୍ଟ ଆମର 9th, 10th, 11th, 3 ଦିନ ଆମର ଏକ୍ଜାମ୍ ପୁରା ଅଛି। ଏକ୍ଜାମ୍ ସିପୁର ଅଛି, ମୋର ଅଛି, ଆମ ଏକ୍ଜାମ୍ ଭିତରେ ଆମେ ଟିକେ ଆଉ ବୋଧେ ଏକ୍ଜାମ୍ ଲାଗି ଟିକେ ପ୍ରିପାରେସନ୍ ହେବୁ, ଆଉ ଏକ୍ଜାମ୍ ଭିତରେ ଆମେ ଛାଡ଼ିବାରେ ମୋତେ ଯାହା ଲାଗୁଛି, ତାପରେ ଆମେ ଟ୍ରାଏ କରୁ ପୁଣି ଭିଡ଼ିଓ ଛାଡ଼ିବା ପାଇଁ। ତ ଆପଣମାନେ ସେଇ ପର୍ଯ୍ୟନ୍ତ ଆମକୁ ସପୋର୍ଟ କରୁଥାନ୍ତୁ, ଆଉ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଆମକୁ ବତାନ୍ତୁ ଯେ ଆମେ କ'ଣ କ'ଣ ଆଉ ରହିଯାଉଛି ଆମର, ଯେଉଁଟାକି ମାନେ ଯେଉଁଟା ଭୁଲ ରହିବ ଆପଣମାନେ, ଯେଉଁଟା ଆମେ ସଂଶୋଧନ କରିପାରିବୁ ଆପଣ କହିବା ଦ୍ୱାରା। ଆଉ ସେ ଭିତରେ ମୋତେ ହାଲିଆ ଲାଗିଗଲାଣି, ବହୁତ ଜୋରେ ହାଲିଆ ଲାଗିଲାଣି, କାରଣ ଏତେ ବାଟ ବୁଲାବୁଲି ହେଲାଣି। ଉପରକୁ ବି ଯାଇଥିଲୁ, ସେ ଉପରକୁ ଗୋଟେ ବାଟ ଅଛି ସେପଟେ ରାସ୍ତାରେ, ଆମେ ଯାଇଥିଲୁ ସିଆଡ଼େ ଚାଲି ଚାଲି। ଏଇଟା ହେଉଛି ସାଇ ବାବାଙ୍କର ଯଜ୍ଞକୁଣ୍ଡ, ଏଠି ପ୍ରତିବର୍ଷ ଯଜ୍ଞ କରାଯାଉଛି। ଏ ଭାଇ ଆମର ଖାଲି ଫଟୋ ଉଠାଉଛନ୍ତି, ଆଉ ସିଏ ହେଉଛନ୍ତି ଖାଲି ଫଟୋ ଉଠାରେ ବ୍ୟସ୍ତ, ଗୁଦୁଲ ଭାଇ ଆମର। ଆଉ ଆଜି ସାଇ ମନ୍ଦିର ବୁଲିକି ଆସିକି ଆଜି ବହୁତ ଭଲ ଲାଗିଲା। ଏଇ ଜାଗାଟି ଗୋଟେ ପିକନିକ୍ ସ୍ପଟ ଭାବରେ ବହୁତ ବଢ଼ିଆ ଲାଗୁଛି, ଭୋଜିଭାତ କରିବାକୁ ସୁବିଧା ଅଛି। ଆଉ ଏ ସାଇ ମନ୍ଦିରଟି, ସାଇ ମନ୍ଦିରଟିକି ଦେଖିବାକୁ ଯେମିତି ଭଞ୍ଜନଗରରେ ଯେଉଁ ସାଇ ମନ୍ଦିରଟି ଅଛି ସେଇଟା ଦେଖିବାକୁ ଡିଟୋ ପୁରା ସମାନ, ଏଇଟା ଯେମିତି ଷ୍ଟାଇଲ ହେଇଛି ଭଞ୍ଜନଗର ସାଇ ମନ୍ଦିର ପୁରା ସେମିତି ଷ୍ଟାଇଲ ହେଇଛି। କଥା ଏତିକି ସେଇଟା ବଡ଼ ଆକାରରେ ହେଇଛି, ଏଇ ସାଇ ମନ୍ଦିରଟି ଛୋଟ ଆକାରରେ ହେଇଛି। ଆଉ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗେ ଆପଣମାନଙ୍କୁ ବୁଲିବାକୁ। ପୁରା ଆପଣମାନଙ୍କୁ ଆଜି ପୁରା ଏଠାରେ ଟୋଟାଲ ଆମେ ସବୁ ସେୟାର କଲୁ କି ଏ ଜାଗାଟା କେମିତି ଲାଗୁଥିଲା, କ'ଣ ଲାଗୁଥିଲା, ଆଉ ସବୁ ଆପଣମାନଙ୍କୁ ବତେଇଲୁ। ଆଉ ଏବେ ଆମେ ମାନେ ହେଇଗଲାଣି, ଟାଇମ୍ ଲେଟ୍ ହେଇଗଲାଣି, ଆମ ପୁଣି ଘରକୁ ଯିବୁ, କାରଣ ଏଠୁ 25-26 କିଲୋମିଟର ଆପଣ କହୁଥିଲୁ ଆସିବାବେଳୁ, ଆମେ ପଳେଇବୁ। ତ ପୁଣି ସେ ଭିତରେ ଭାବୁଛୁ କି ମାନେ ଆପଣଙ୍କୁ କହିବାର ହେଉଛି କି ଜାଗାଟା ଭଲ ଲାଗୁଥିଲା, ଆପଣମାନେ ଆସନ୍ତୁ, ଆଉ ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ନିହାତି କହିବି ଯେ ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଏତେ ମାତ୍ରାରେ ଆମ ଭିଡ଼ିଓଟାକୁ ସେୟାର କରୁଛନ୍ତି ଆଉ ଦେଖୁଛନ୍ତି, ସେଇଟା ଆମକୁ ବହୁତ ମାନେ ଆମକୁ ଆଉ ଟିକେ ଆଗ୍ରହ ପ୍ରକାଶ କରୁଛି ଅଲଗା ଜାଗାକୁ ଯାଇକି ଭିଡ଼ିଓ ସୁଟ୍ କରିବାକୁ। ତ ଭିଡ଼ିଓ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଖାଇବାକୁ ଆମକୁ ସେଇଟା ବି ବହୁତ ଇଚ୍ଛା ପ୍ରକାଶ ଆମର କରୁଛି, ଏମିତି ହିଁ ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ। ଆଉ ଯେହେତୁ ମୁଁ କହୁଥିଲି ଆପଣଙ୍କୁ ଏକ୍ଜାମ୍ ଟାଇମ୍ ଆମର ଆସିଗଲାଣି, ତ ଏକ୍ଜାମ୍ ଟାଇମ୍ ହୋଇଗଲାଣି, ତ ଆମେ ସେଥିପାଇଁ ଦୁଃଖିତ କି ଆପଣମାନେ ଆମେ ଗୋଟେ ଗୋଟେ ଭିଡ଼ିଓ ପକେଇ ପାରିବୁନି, କାରଣ ଏକ୍ଜାମ୍ଟା ଫାର୍ଷ୍ଟ, ତ ଆମର ଏଇଟା ଫାଇନାଲ୍ ଇୟର୍, 6th semester ବି ଦେବୁ, ତ ସରିଗଲେ ଆମେ ନିହାତି ଟ୍ରାଏ କରିବୁ ଆପଣମାନଙ୍କୁ ପୁଣି ଭିଡ଼ିଓ ପକେଇବା ପାଇଁ। ତ ଆପଣମାନଙ୍କୁ ମୁଁ କହିଦେଉଛି ଏ ଭିଡ଼ିଓଟିକୁ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଆମ ପ୍ରତି ଏତେ ଭଲ ପାଇବା ରଖିଥାନ୍ତୁ। ଜୟ ଜଗନ୍ନାଥ।